ଖୋଲିଲା ଅର୍ପିତାଙ୍କ ଅସଲ ମୁଖା। ଜାଣିପାରିଥିଲେ ଅର୍ପିତା ହ୍ୟୁମାନ ଆଉ ବଞ୍ଚିବେନି। ଯେତେବେଳେ ସେ ଅନୁଭବ କଲା ଯେ ଏ ହ୍ୟୁମାନ ସାଗର ଆଉ ବେଶୀ ଦିନ ନୁହେଁ। ନିଜ ସ୍ୱାର୍ଥ ପାଇଁ 3 ମାସ ପୂର୍ବରୁ ହ୍ୟୁମାନଙ୍କ ହାତ ଛାଡ଼ିଦେଲେ ଅର୍ପିତା। ବଞ୍ଚିବେନି ହ୍ୟୁମାନ, ଷ୍ଟେଜ ଶୋ ପାଇଁ ଅନ୍ୟ ସିଙ୍ଗରଙ୍କ ସହ ମିଶୁଥିଲେ ଅର୍ପିତା। କେବେ ବି ଅର୍ପିତା ହ୍ୟୁମାନଙ୍କୁ ଭଲ ପାଉନଥିଲା। ଅର୍ପିତା କେବେ ବି ହ୍ୟୁମାନ ସାଗରକୁ ଭଲ ପାଉନଥିଲେ। ନିଜର ଫାଇଦା ଉଠାଇବାକୁ ରାତି ରାତି କାଟୁଥିଲେ ହ୍ୟୁମାନଙ୍କ ସହ। ସହିପାରିଲେନି ହ୍ୟୁମାନ, ଧୀରେ ଧୀରେ ଅସୁସ୍ଥ ହୋଇଯାଉଥିଲେ। ଫାଇଦା ତାର ହ୍ୟୁମାନ ସାଗର ସହିତ କିଛି ମତଲବ ନଥିଲା। ମତଲବ ଥିଲା ସେ ଷ୍ଟେଜ ଶୋ କରିବା, ହ୍ୟୁମାନ ସାଗର ସାଙ୍ଗରେ ଥିବ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁକୁ 14 ଦିନ ବିତିଗଲାଣି ସତ, ହେଲେ ଏବେ ବି ବାଦ ବିବାଦରେ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ। ମୃତ୍ୟୁର ରହସ୍ୟ ପଛରୁ ହଟୁନି ପରଦା। ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରଥମେ ଦୁଇ ମ୍ୟାନେଜର ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରା, ଏମିତିକି କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ବହୁ ବାଦ ବିବାଦ ମଧ୍ୟରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ହ୍ୟୁମାନଙ୍କ ସହ ରାତି କାଟୁଥିଲେ ଅର୍ପିତା। ଏକଥା ଆମେ କହୁନୁ, ଏକଥା ଖୋଦ ନିଜେ ହ୍ୟୁମାନଙ୍କ ମା ମୁହଁ ଖୋଲି କହିଛନ୍ତି। ଯେଉଁଦିନ ହ୍ୟୁମାନଙ୍କ ମୃତ୍ୟୁ ହେଲା, ସେଦିନ ହ୍ୟୁମାନଙ୍କ ମା କହିଛନ୍ତି, ସେ ଅର୍ପିତା ମୋ ପୁଅକୁ ମାରିଦେଲା। ମୋ ପୁଅକୁ ଜୀବନ ଖାଇଲୁ ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ତେବେ ଏହାରି ମଧ୍ୟରେ ଅନେକ ପ୍ରକାର ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଛି। କାହିଁକି ହ୍ୟୁମାନଙ୍କ ହାତ ଛାଡ଼ିଦେଲେ ଅର୍ପିତା? 3 ମାସ ପୂର୍ବରୁ କେମିତି ଅର୍ପିତା ଆଉ କୁଆଡ଼େ ଚାଲିଗଲେ? କାହିଁକି ହ୍ୟୁମାନଙ୍କ ପାଖରେ ରହୁନଥିଲେ ରାତିରେ, ଆଗରୁ ରହୁଥିଲେ? 3 ମାସ ପୂର୍ବରୁ ଏମିତି କଣ ହେଲା ଯେ ଅର୍ପିତା ହ୍ୟୁମାନଙ୍କ ହାତ ଛାଡ଼ି ଚାଲିଗଲେ? ଯେତେବେଳେ ହ୍ୟୁମାନ ଧୀରେ ଧୀରେ ଅସୁସ୍ଥ ହୋଇପଡୁଥିଲେ, ଅର୍ପିତା ମଧ୍ୟ ଜାଣିପାରିଥିଲେ। ଆଉ ସେତେବେଳେ ଅର୍ପିତା ହିଁ ତାଙ୍କର ଫାଇଦା ଉଠାଉଥିଲେ। ଲୁଚି ଲୁଚି ହ୍ୟୁମାନଙ୍କ ପାଖକୁ ଆସନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଏମିତିକି ଅର୍ପିତା କଣ ପାଇଁ ହ୍ୟୁମାନଙ୍କ ପାଖରେ ରହି ରାତି କାଟୁଥିଲେ, ସେ ସବୁ ସାମ୍ନାକୁ ଆସିଛି। ଖ୍ରୀଷ୍ଟିଆନ ଜାଣିବା ପରେ କାହିଁକି ହ୍ୟୁମାନଙ୍କୁ ଭଲ ପାଇବ ଅର୍ପିତା? ନିଜର ସ୍ୱାର୍ଥ ପାଇଁ ହ୍ୟୁମାନ ସହ ରହୁଥିଲେ ଅର୍ପିତା। କେବେ ବି ସେ ବିବାହ କରିନଥାନ୍ତେ। ଅର୍ପିତା କେବେ ବି ହ୍ୟୁମାନ ସାଗରକୁ ଭଲ ପାଉନଥିଲେ। ମିଛ ଆଫେକ୍ସନ ଦେଇକି ମିଶୁଥିଲେ। ମୁଁ ଏଇଟା ଦାବିଦାର ହେଇକି କହିବି, ମୋର ଯେତିକି ଭାବନା, ଯେତିକି ମୁଁ ବୁଝିଛି, ଅର୍ପିତା କାହିଁକି ଭଲ ପାଇବ ହ୍ୟୁମାନ ସାଗରକୁ? ଅର୍ପିତା ଯେ ସେ ଝିଅକୁ, ସେ ପିଲାକୁ ଭଲ ପାଇକି ବାହା ହେଇଯିବ, ମତେ କାହିଁକି ଲାଗୁନି ନା। ଏପଟେ ହ୍ୟୁମାନଙ୍କ ବିବାହରେ ଫାଟ ସୃଷ୍ଟି କରିଥିଲେ ଅର୍ପିତା। ଆଉ ହ୍ୟୁମାନ ଆଉ ଶ୍ରେୟାଙ୍କ ଅଲଗା ହେବାର ମୁଖ୍ୟ କାରଣ ହେଉଛି ଅର୍ପିତା ଥିଲେ। ଏମିତିକି ଅର୍ପିତା ସବୁ ଜାଣିଥିଲେ। ହ୍ୟୁମାନ ଆଗରୁ ଅସୁସ୍ଥ ହୋଇପଡୁଥିଲେ। ଷ୍ଟେଜ ଉପରେ ଗୀତ ଗାଇବା କଷ୍ଟକର ହୋଇପଡୁଥିଲା ଆଉ ତାଙ୍କର ଗୋଡ଼ ହାତ ଫୁଲି ଯାଉଥିବା ଅର୍ପିତା ଜାଣିଥିଲେ। ହେଲେ ସବୁ ଜାଣି ଜାଣି 3 ମାସ ପୂର୍ବରୁ